ନୟାସଡ଼କ ସୁନା ଋଣ ପ୍ରଦାନକାରୀ ସଂସ୍ଥା ଆଇଆଇଏଫଏଲର ସୁନା ଠକେଇ ମାମଲା ନ ସରୁଣୁ ପୁଣି ମୁଥୁଟ୍ ସୁନା ଋଣ ପ୍ରଦାନକାରୀ ସଂସ୍ଥା ନାଁରେ ଠକେଇ ଅଭିଯୋଗ ହୋଇଛି। ଗତକାଲି ମୁଥୁଟ୍ ଫାଇନାନ୍ସର 4 କର୍ମଚାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶେଖ ବଜାର ଅଞ୍ଚଳର ଜଣେ ମହିଳାଙ୍କୁ ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି କମ୍ପାନୀର କର୍ମଚାରୀ। 2008 ସୁନା ବନ୍ଧକ ରଖିଥିଲେ ମହିଳା ଜଣକ। 2020 ସୁନା ନେବା ପାଇଁ ଆସିଥିଲେ, ହେଲେ ବ୍ୟାଙ୍କ କର୍ମଚାରୀ ସୁନା ନିଲାମ ହୋଇଥିବା କହିଥିଲେ। ପରେ ସତ୍ୟପାଠ ଦେଇ ଗ୍ରାହକ ନିଜେ ସୁନା ନେଇଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଥିଲା। ଏଭଳି ଆଶ୍ଚର୍ଯ୍ୟ କରିଲା ଭଳି କଥା ଶୁଣି ମହିଳା ଜଣକ କ୍ୟାଣ୍ଟନମେଣ୍ଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ତଦନ୍ତ କରି ବ୍ୟାଙ୍କର ଚୋରି ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଧିକ ଅପଡେଟ୍ ପାଇଁ ଇମ୍ରାନ ଖାନ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଇମ୍ରାନ, ଯେଉଁ ଯଦି କହିବା ଯେ ଆଇଆଇଏଫଏଲ ସୁନା ଠକେଇ ମାମଲା ନ ସରୁଣୁ ପୁଣି ଏଭଳି ଏକ ଠକେଇର ଚିତ୍ର ସାମ୍ନାକୁ ଆସୁଛି, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ? ନିବେଦିତା, ଦେଖନ୍ତୁ, କଟକରେ ଆପଣ ଜାଣିଥିବେ ଆଇଆଇଏଫଏଲ ସୁନା ଠକେଇ ଘଟଣାକୁ କିଛି ଦିନ ନ ବିତିଛି ପୁଣି ଥରେ ଆଉ ଗୋଟିଏ ଜଣେ ନାମୀ ଦାମୀ ଦେଶର ଯିଏ କମ୍ପାନୀରେ ଯିବା ଫାଇନାନ୍ସ କମ୍ପାନୀ ବା ଋଣ ପ୍ରଦାନକାରୀ ସଂସ୍ଥା ତା ନାଁରେ ଠକେଇ ଅଭିଯୋଗ ଆସିଛି। ଏବଂ କଟକର ଯେ ଚଣ୍ଡୀ ଛକ ସ୍ଥିତ ମୁଥୁଟ୍ ଫାଇନାନ୍ସ ଥିବା ସେ ଫାଇନାନ୍ସ କମ୍ପାନୀ ନାଁରେ ଭୂତ ହିତାଧିକାରୀଙ୍କୁ ବା ଭୂତ ନେଇଗଲା ସୁନା, ଏଭଳି ଭାବରେ ବର୍ତ୍ତମାନ ଅଭିଯୋଗ ଆସିଛି। ଏବଂ ଏହି ଅଭିଯୋଗରେ 4 ଜଣଙ୍କୁ ବା ଏ ଯେଉଁ ମୁଥୁଟ୍ ଫାଇନାନ୍ସର 4 ଜଣ କର୍ମଚାରୀ ରହିଛନ୍ତି ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ବା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଏବଂ ସେ ଯେଉଁ 4 ଜଣ ବ୍ୟକ୍ତି ରହୁଛନ୍ତି ତାଙ୍କ ଭିତରେ ଜଣେ ହେଉଛନ୍ତି ସେ ବ୍ୟାଙ୍କର ପୂର୍ବତନ ପରିଚାଳକ, 2 ଜଣ ଆକାଉଣ୍ଟାଣ୍ଟ ଏବଂ ଆଉ ଜଣେ ହେଉଛନ୍ତି ରିସିଭର ଯିଏକି ସୁନା ନେଇଥିଲେ। ଘଟଣାଟି ହେଇଥିଲା ଯେ ଜଣେ ମହିଳା ବା କଟକର ମାନସିଂପାଟଣା ସ୍ଥିତ ଜଣେ ମହିଳା ସେ 2018 ତାଙ୍କର 35 ଗ୍ରାମ ସୁନାକୁ ଋଣ ବନ୍ଧକ ରଖିକି 60,000 ଟଙ୍କାର ସେ ଋଣ ନେଇଥିଲେ, କିନ୍ତୁ ସେ ଯେଉଁ ସମୟ ଯେଉଁ ଋଣ ପଇସା ଦେବା କଥା, ଯେଉଁ ସୁଧ ଦେବା କଥା, ସେ ମଧ୍ୟ କୋର୍ଟ ନା କୋର୍ଟ ଦେଇପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଣିଲେ ତାଙ୍କ ନାଁରେ ଗୋଟିଏ ଭୂତ ବା ଆଫିଡେଭିଟ୍ କରିକି ଗୋଟେ ଜାଲ କାଗଜପତ୍ର ତିଆରି କରିକି ତାଙ୍କ ନାଁରେ ଯେଉଁ ସୁନା ଥିଲା ତାକୁ ଏହି ସଂସ୍ଥା ବିକି ଦେଇଛି। ଏବଂ ପରବର୍ତ୍ତୀ ଅବସ୍ଥା ଯେତେବେଳେ ସେ ଜାଣିଲେ ତାଙ୍କ ସୁନାକୁ ବ୍ୟାଙ୍କବାଲା ବିକି ଦେଇଛନ୍ତି, ତାହେଲେ ସେ ଏହି ମାମଲାଟାକୁ ନେଇକି ଯାଇକି ଥାନାରେ ବା କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେଇଥିଲେ। ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ 4 ଜଣଙ୍କୁ ଗିରଫ କରିଛି। ସେ ଯେଉଁ 4 ଜଣ ବ୍ୟକ୍ତି ହେଉଛନ୍ତି, ଜଣେ ଯେହେତୁ ବ୍ୟାଙ୍କର ପୂର୍ବତନ ପରିଚାଳକ ରହିଛନ୍ତି, ସେ ତାଙ୍କ ଘର ଯାଜପୁର ଜିଲ୍ଲା ପାଣିକୋଲିରେ, ଏବଂ ଆଉ ଯେଉଁ 2 ଜଣ ଆକାଉଣ୍ଟାଣ୍ଟ ଅଛନ୍ତି ତାଙ୍କ ଘର ହେଉଛି କଟକର ସ୍ଥିତ ମେହେନ୍ଦିପୁର ସ୍ଥିତ ଲାଲବାଗ ଥାନା ଅଞ୍ଚଳରେ ତାଙ୍କ 2 ଜଣଙ୍କ ଘର, ଏବଂ ଆଉ ଜଣଙ୍କ ଘର ହେଉଛି ସେ ମଙ୍ଗଳବାଗ ଥାନା ଅଞ୍ଚଳରେ। ତ ଏଇ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତଦନ୍ତ ମଧ୍ୟ ପୋଲିସ କରୁଛି ଯେ ଏ ସଂସ୍ଥା କେବଳ ସେ ଜଣ ମହିଳାଙ୍କର ଯିଏ ବନ୍ଧକ ରଖିଥିଲେ ସୁନା, କେବଳ ତାଙ୍କରି ସୁନାକୁ ବିକ୍ରି କରିଦେଇଛି ଜାଲ ଦସ୍ତଖତ ବା ଜାଲ କାଗଜପତ୍ର କରିକି, ନା ଏଥିରେ ଆହୁରି କିଛି ଯେଉଁ ରହୁଛନ୍ତି ଗ୍ରାହକ ତାଙ୍କ ସୁନାକୁ ବି ସେହି ମାତ୍ରାରେ ବା ସେହି ଜାଲ କାଗଜପତ୍ର କରିକି ବିକ୍ରି କରିଛି ଏହି ସମ୍ପୃକ୍ତ ସଂସ୍ଥା, ତାକୁ ନେଇକି ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ବା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପକ୍ଷରୁ ତଦନ୍ତ ବର୍ତ୍ତମାନ କରାଯାଉଛି। ଦୃଶ୍ୟ ବର୍ତ୍ତମାନ ଦେଖେଇବି, ଏଠି ବର୍ତ୍ତମାନ ଯେଉଁ ଗ୍ରାହକମାନେ ସବୁ ଆସୁଛନ୍ତି ପ୍ରତିଦିନିଆ ଗ୍ରାହକ, ସେମାନେ ବର୍ତ୍ତମାନ କୋଟି ନା କୋଟି ଏବେ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଲାଣି କି ତାଙ୍କ ସୁନା ଯେଉଁ ଏଠି ବନ୍ଧକ ସେ ରଖିଛନ୍ତି ତାହା ବର୍ତ୍ତମାନ ସୁରକ୍ଷିତ ଅଛି ନା ନାହିଁ। ସେଥିପାଇଁ ବର୍ତ୍ତମାନ ଗ୍ରାହକମାନଙ୍କର ଏଠି ଦେଖୁଥିବେ ଅସନ୍ତୋଷ ବର୍ତ୍ତମାନ ପ୍ରକାଶ ପାଇଛି। ଆଉ ଖାଲି ଏତିକି ନୁହେଁ, ଆମେ ଯେତେବେଳେ ଆସିଥିଲୁ ବ୍ୟାଙ୍କ ଭିତରକୁ ତାଙ୍କର ଯେଉଁ କର୍ତ୍ତୃପକ୍ଷ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଆମକୁ ବ୍ୟାଙ୍କ ଭିତରକୁ ଛାଡ଼ୁନାହାନ୍ତି ବା ତାଙ୍କର ଯେଉଁ ସଂସ୍ଥା ଅଛି ଫାଇନାନ୍ସ ସଂସ୍ଥା ତା ଭିତରକୁ ଆମକୁ ଛାଡ଼ୁନାହାନ୍ତି। ସେଠାକୁ ଦୃଶ୍ୟ ଦେଖୁଥିବେ ତାଲା ପକାଇକି ରଖିଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ କୌଣସି ମୁହୂର୍ତ୍ତରେ ପ୍ରତିକ୍ରିୟା ଆମକୁ ଦେଉନାହାନ୍ତି। ସିଧାସଳଖ ମନା କରିଦେଇଛନ୍ତି ଆମେ ଏହା ଉପରେ କିଛି ପ୍ରତିକ୍ରିୟା ଦେଇପାରିବୁ ନାହିଁ, କିନ୍ତୁ ଯେଉଁ ଅନ୍ୟପଟେ ଯେଉଁ ଗ୍ରାହକମାନେ ତାଙ୍କ ସୁନାକୁ ଏଠି ବନ୍ଧକ ରଖିଛନ୍ତି ତାଙ୍କ ମନରେ ଅସନ୍ତୋଷ ବର୍ତ୍ତମାନ ସୃଷ୍ଟି ହେଉଛି। ଏଠି ଜଣେ ଗ୍ରାହକ ଅଛନ୍ତି ଯିଏ ତାଙ୍କ ସୁନାକୁ ଏଠି ବନ୍ଧକ ରଖିଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବ, ସେ କ'ଣ କହୁଛନ୍ତି ସିଧାସଳଖ ଆମେ ଶୁଣିବା। ସେ କ'ଣ କହୁଛନ୍ତି ଯେହେତୁ ତାଙ୍କ ସୁନା ବନ୍ଧକ ଯେଉଁ ରଖିଛନ୍ତି ତାହା ସୁରକ୍ଷିତ ଅଛି ନା ନାହିଁ, ତାହା ଶୁଣିବା ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ବସ୍ ହେଇଗଲା, ମୁଁ କେବେ ରଖିଥିଲି ସେଇଟା ମୋତେ ମନେ ନାହିଁ, କିନ୍ତୁ ମୁଁ ଆଜି ଆସିଥିଲି ୱିଡ୍ରଲ ପେପରରେ ପଡ଼ିକି ୱିଡ୍ରଲ କରିବା ପାଇଁ କିଛି, କିନ୍ତୁ ତା'ର କୌଣସି ପ୍ରକାରର ଫଳ ପାଇଲିନି। ଆଉ ମୋର ସୁନା ସେଭ୍ ଅଛି କି ନାହିଁ ସେଇଟା ବି ମୁଁ ଜାଣିପାରୁନି, କାହିଁକିନା କେତେବେଳେ କୁଆଡ଼େ ଖେଳିଲେ ମୁଁ ଆଜି ୱିଡ୍ର କରିବା ପାଇଁ ଆସିଥିଲି। ସୁନାଟା କାହିଁ ରଖନ୍ତି? ଯେଉଁମାନେ ଅର୍ଜେଣ୍ଟର କିଛି ଗୋଟେ ଏମର୍ଜେନ୍ସି ଦରକାର ଥାଏ ତେବେ ରଖନ୍ତି, ଆମେ ତ ରଖୁଛୁ। ଆମେ ଜାଣିଛୁ ମୁଥୁଟ୍ ଫାଇନାନ୍ସ 100 ବର୍ଷର କମ୍ପାନୀ ଆଉ ଅଲ୍ ଇଣ୍ଡିଆ ବେସିସ୍ରେ ଚାଲୁଛି, କିନ୍ତୁ ଇନ୍ସ୍ପାଇଟ୍ ଅଫ୍ ଦ୍ୟାଟ୍ ଏମାନେ ଯେବେ ଏଭଳି କରିବେ, ଯେଉଁମାନେ ୱାର୍କର୍ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ଏଭଳିଆ ଯେବେ ଫ୍ରଡ୍ କରିବୁ ଆମେ କ'ଣ କରିବା? ଆଜ୍ ଏ ସିନିୟର୍ ସିଟିଜେନ୍ କିଛି କରିପାରିବାନି, ଆମେ ଏତିକି କରିପାରିବା ଆଇନ ଅନୁଯାୟୀ ଯିବା। ଆଉ କ'ଣ ଆମର ସୁନା ଅଛି କି ନାହିଁ ସେଇଟା ମୁଁ ବର୍ତ୍ତମାନ ସସ୍ପେନ୍ସରେ ଅଛି। ସନ୍ଦେହ କାହିଁକି ସୃଷ୍ଟି ହେଲା ଆପଣଙ୍କ ସୁନା ସୁରକ୍ଷିତ ଅଛି ନା ନାହିଁ? ସନ୍ଦେହ କେବେ ସୃଷ୍ଟି ହେଲା କି ଆପଣଙ୍କ ସୁନା ସୁରକ୍ଷିତ? ଏଇ ପେପର୍ରେ ଆଜି ପଢ଼ିଲି ସକାଳେ ଯେ କଟକ ଚଣ୍ଡୀ ବ୍ରାଞ୍ଚରେ ଏଭଳି କ'ଣ 4 ଜଣଙ୍କୁ କିଏ ଆରେଷ୍ଟ କରିଛନ୍ତି,
ଆଇଏଫଏଲର ସେଭଳିଆ ହେଇଥିଲା। ଆଇଏଫଏଲ ଭଗବାନ ପୂର୍ବରୁ ମୋ ଭଉଣୀ 3 ଲକ୍ଷ ରଖିଥିଲା, କେମିତି ଉଠେଇ ନେଇଥିଲା। ତେବେ ଇମ୍ରାନ, ପ୍ରଶ୍ନ ଆସୁଛି ଯେ ଯିଏ ରହିଛି ମୁଥୁଟ୍ ଫାଇନାନ୍ସ କମ୍ପାନୀ, 100 ବର୍ଷର ପୁରୁଣା କମ୍ପାନୀ, ଏବଂ ମୁଥୁଟ୍ ଫାଇନାନ୍ସରେ ଯେତେବେଳେ ଯେଉଁ ସଂସ୍ଥାଟି ରହିଛି ଏଥିରେ ଯେଉଁମାନେ ସୁନା ରଖୁଛନ୍ତି ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଭୟ ଆସିବା ସ୍ୱାଭାବିକ ମଧ୍ୟ। ଯେଭଳି ଏଭଳି ଏକ ଠକେଇର ଚିତ୍ର ସାମ୍ନାକୁ ଆସିଛି, ଯଦିଓ 4 ଜଣଙ୍କୁ ଗିରଫ କରାଯାଇଛି, ତେବେ ବଡ଼ ପ୍ରଶ୍ନ ଆସୁଛି ଯେଉଁମାନେ ସୁନା ରଖିଛନ୍ତି ସେମାନଙ୍କ ସୁନା ସୁରକ୍ଷିତ ତ? ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଇମ୍ରାନ ଖାନ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଲୋକଙ୍କ ରିଆକ୍ସନ ମଧ୍ୟ ଶୁଣାଉଥିଲେ ଏବଂ ପୁରା ଅପଡେଟ୍ ରଖୁଥିଲେ।